ओम सैराम, मो ना सुभासिन स्वाई, मुझे कलेजर मैनेजर पोस्ट रे आज्ञा। एरा सब मिथ्या अभियोग। से महिला मोर से ऑफिस रे मैक्सिमम 2 वर्ष 2.5 वर्ष होला एठी जॉब करथिले। कोन जॉब करथिले? ऑफिस रे नेशनल फायर सेफ्टी रेस्क्यू कॉलेज रे से एठी जॉब करथिले। से जेहेतु आमर मैक्सिमम 2.5 वर्ष रही जाइथिले, ठीक नी 2 वर्ष एफएफ रही जाइथिले। से पूरा आम आत्मीय भले मिसी जाइथिले। ତାଙ୍କୁ ଆମେ ଆମ ଭାଇ ଗୋଟେ ଏମିତି ଟାଇପ୍ର ଲୋକ, ସମସ୍ତେ ବିଶ୍ୱାସ କରିଯାଆନ୍ତି। ସେ ଯେହେତୁ ମିଶି ଯାଇଥିଲେ, ଇଏ କ'ଣ କରନ୍ତି, ସେ ଆମର ଯେତେବେଳେ ଫ୍ୟାମିଲି ଭିତରେ ପଶିକି ଫ୍ୟାମିଲି ଡିସ୍ପ୍ୟୁଟ୍ କଲେ, ଆମେ ତାଙ୍କୁ ଏଠୁ କଲେଜରୁ ବାହାର କରିବାକୁ ଚେଷ୍ଟା କଲୁ। ଫ୍ୟାମିଲି ଭିତରେ ଆମର ସେ ମା ପୁଅ ଭିତରେ ଝାମେଲା କଲେ, ଭାଇ ଭଉଣୀ ଭିତରେ ଝାମେଲା କଲେ, ତାଙ୍କର ହଜବେଣ୍ଡ ୱାଇଫ୍ ତାଙ୍କ ଭିତରେ ବି ପଶିକି ଝାମେଲା କଲେ। ତାପରେ ଆମର ଏମିତି ହେଲା, ସେ ସାର୍ଟିଫିକେଟ୍ ଲୁଚେଇକି ବିକ୍ରି କରିଦେଲେ। ପିଲାମାନେ ଫାୟାର ସେଫ୍ଟି ଯୋଉ ଟ୍ରେନ ନଉଛନ୍ତି, ସେ ଫାୟାର ସେଫ୍ଟିର ସାର୍ଟିଫିକେଟ ପିଲାମାନଙ୍କର। ଆଜ୍ଞା ଶୁଣନ୍ତୁ, ଯେହେତୁ ସେ ଆମର ଏଠି ରହିଗଲେ ଦୀର୍ଘ 2.5 ବର୍ଷ ହେଇଗଲା, ଆମକୁ ଭାଇ ଆମର ବହୁତ ସରଳ ବିଶ୍ୱାସୀ। ସେ ଫ୍ରେଣ୍ଡସ ଆମ ଭାଇ ରହୁଛନ୍ତି ବି ବାହାରେ ଫରେନର ରହନ୍ତି, ସେ ଆମର ଭାଉଜଙ୍କ ସହିତ ଫ୍ରେଣ୍ଡସିପ୍ କରିକି ଏସବୁ ଯାତ୍ରା କରନ୍ତି। ଯେହେତୁ ସିଏ ତ ଜଣେ ଝିଅ ଲୋକ, ଏ ଝିଅ ଲୋକ ତାଙ୍କ ଫ୍ରେଣ୍ଡସିପ୍ କରିକି ମିଶି ଯାଆନ୍ତି। ଆଉ କଣ, କେତେ ବର୍ଷ ହେଲା ସେ ଜବ୍ କରିଥିଲେ? ସେ ମ୍ୟାକ୍ସିମମ 2 ବର୍ଷ ଏବେ ହବ। ଆଜ୍ଞା ଟିକେ ଠିକ ଭଲ ପଏଣ୍ଟ କହିଲେ। ଶୁଣନ୍ତୁ, ସେ ମ୍ୟାଡାମ ଅଭିଯୋଗ କରିଛନ୍ତି ଯେ ସେ 8,000 ଦରମା ପାଉଥିଲେ। ପୁଣି ଅଭିଯୋଗ କରିଛନ୍ତି, 8,000 ଦରମା ପାଇଲା ଭିତରେ ଆମର ସାର୍ ଠିକରେ ପେମେଣ୍ଟ ଦିଅନ୍ତିନି। 8,000 ଗୋଟେ ଭୁବନେଶ୍ୱର ଭଳିଆ ଜାଗାରେ ରହିବେ, ଘର ଭଡ଼ା ନେବେ, ଖାଇବେ, 8,000 ଭିତରେ ଯଦି ଏତିକି ପେମେଣ୍ଟ ପାଆନ୍ତିନି, ତାମାନେ ସେ ଏକ୍ସଟ୍ରା ପଇସା ଆଣିଲେ କୋଉଠୁ? 4 ଲକ୍ଷ ଟଙ୍କା ସିଏଙ୍କୁ ଦେଲେ, ବୁଝନ୍ତୁ ଟିକେ, ସେ ଏକ୍ସଟ୍ରା ପଇସା କୋଉଠୁ ଆଣିଲେ ଯେ ସିଏଙ୍କୁ? ତାମାନେ ସିଏ କିଛି ବ୍ଲାକ୍ ବିଜନେସ୍ କରୁଥିଲେ, ବୁଝନ୍ତୁ। ଆଉ ସେ ଅଭିଯୋଗରେ ସେ ସବୁ ମିଥ୍ୟା ଆଲିଗେସନ ଆଣିଛନ୍ତି। ଆଜ୍ଞା ଶୁଣନ୍ତୁ, ଯେହେତୁ ସେ ଆମ ଫ୍ୟାମିଲି ମାନେ ଫ୍ୟାମିଲି ଭଳିଆ ଚଳିଯାଇଥିଲେ, ଗୋଟେ ଆମ ସହିତ ବହୁତ ନିବିଡ଼ ସମ୍ପର୍କ ରହିଯାଇଥିଲା, ତାଙ୍କୁ ଆଜି ଯେହେତୁ କଲେଜରୁ ବାହାର କରାହେଇଗଲା, ସେ ସେଇଥିଲାଗି ଜଳିତ ହେଇକି ଆଜି ଏ କାମ କରିଛନ୍ତି। ଏ ବା ମୁଁ ଅଭିଯୋଗ କହିଲି, ସେ ଆମର ମାନେ ଅଫିସ ମ୍ୟାଟରରେ ଯାହା ସବୁ ଇଏ କରନ୍ତି, କିନ୍ତୁ ଫ୍ୟାମିଲି ମ୍ୟାଟରରେ ମୁଣ୍ଡ ପୁରେଇଲା ହେତୁ ଆମେ ତାଙ୍କ ଅଫିସରୁ ବାହାର କରାହେଇଗଲା। ଫ୍ୟାମିଲି ମ୍ୟାଟର ସବୁବେଳେ ଫ୍ୟାମିଲି ଡିସ୍ପ୍ୟୁଟ୍ କରେଇଲେ, ସେଥିଲାଗି ତାଙ୍କ ଅଫିସରୁ ବାହାର କରାହେଲା। ହଁ ଭାଇ ଶୁଣନ୍ତୁ, ସିଏ ସାର୍ ଆମର ରହୁଛନ୍ତି ଫରେନ୍ କଣ୍ଟ୍ରିରେ ରହୁଛନ୍ତି। ସାର୍ ଯେତେବେଳେ ଆସିଥିଲେ ଓଡ଼ିଶାକୁ, ସିଏ ଏଠି 12 ଦିନ କି ଖଣ୍ଡେ ରହିଲେ, ସେଇ ସମୟରେ ତ ଆଲିଗେସନ ଦେଇପାରିଲେନି, ବୁଝନ୍ତୁ ଟିକେ। ଯଦି ଦବାର ଥିଲା ସାର୍ ତ ଆସିଛନ୍ତି ନାଇଁ, ଓଡ଼ିଶାକୁ ଆସିଛନ୍ତି, ଆମେ ସେଇ ସମୟରେ ଦେଲେ ସାର୍ ଆସି କ'ଣ ଗୋଟେ କମ୍ପ୍ରମାଇଜ୍ କରିବେ? ଚିନ୍ତା କରନ୍ତୁ, ସାର୍ ଯେମିତି ଯାଇ ସାରିଲେ ତାପରେ ସେ ଆଲିଗେସନ ଆଣିଲେ। ଯଦି ସାର୍ ଥିଲା ସମୟରେ କ'ଣ ଡିସ୍ପ୍ୟୁଟ୍ ହେଇଥିଲେ, ଗୋଟେ କମ୍ପ୍ରମାଇଜ୍ ହେଇଥିଲେ କି ନାହିଁ? ସାର୍ ଯିବା ପରେ ସେ ଆଲିଗେସନ ଆଣିଲେ। ଯଦି ଦବାର ଥିଲା, ତମେ ତ ଜାଣିଛ, ତମେ ଆମେ ତ ଅବଶ୍ୟ ଜାଣିନୁ, ତମେ ଯଦି କହୁଛ ମିଡିଆ ସାମ୍ନାରେ ଯେ ମୁଁ 4 ଲକ୍ଷ ଟଙ୍କା 5 ଲକ୍ଷ ଟଙ୍କା ମୁଁ ଦେଇଛି ସାର୍ଙ୍କୁ, ଆମେ ଜାଣିନୁ, ଯଦି ତମେ ଦେଇଛ ତାହେଲେ ସାର୍ ଆସିଲେ ସାର୍ଙ୍କୁ ସାମ୍ନା କଲେନି, କାଇଁ ସାର୍ ମୋର ଏୟା ପ୍ରୋବ୍ଲେମ୍ ହେଇଛି ଆଉ ମୋଠୁ ପଇସା ନଥିଲେ ଦିଅନ୍ତୁ ବୋଲିକି? ନାଇଁ ଆଜ୍ଞା, ଥାନାରେ ସ୍ଥିତି କିଛି ନାହିଁ, ଆମର ସେ ଭାଇ ଅଛନ୍ତି, ସେ ଯେହେତୁ ବାହାରେ, ସେ ଆସିଲେ ଯାହା ଆମର କମ୍ପ୍ରମାଇଜ୍ ହବ। ସିଏ ଯେହେତୁ ଯାଇଛନ୍ତି ଫରେନ୍ କଣ୍ଟ୍ରିରେ ଅଛନ୍ତି, ସେ ଅନୁସାରେ ନେଇକି ଆସିପାରିବେନି ନା? ସିଏ ଗୋଟେ ଜବ୍ରେ ଅଛନ୍ତି, ସିଏ ଛୁଟିରେ ଆସିଲେ ଯାହା ଆମର କଣ ହେଇଛି, କଣ ପଦାକୁ ଆସିବ, କଣ ସମ୍ପୂର୍ଣ୍ଣ ମିଥ୍ୟା ଅଭିଯୋଗ।